କରିଥିବେ। ବାଜିଛି ସନ୍ଧ୍ୟା 5ଟା ଆଉ ଏପଟେ ଆମ ପୁଅ ଶୋଇଥିବାରୁ ମୁଁ ଜଲ୍ଦି ଜଲ୍ଦିରେ ଯାଉଛି, ସବୁ କାମ ସାରିଦେବି। 5ଟା କହିଲେ ସନ୍ଧ୍ୟା 5ଟା ହେଇଛି, ସକାଳ 5ଟା ନୁହଁ। ଆଉ ଏପଟେ ଦେଖିପାରୁଥିବେ କେମିତି ଏଠି ଗୋଟେ ଗଛଟେ ଥିଲା, ତ ଆପଣମାନେ ଭିଡ଼ିଓରେ ଆଗରୁ ଦେଖିଥିବେ, ସେଇ ଗଛଟାକୁ ପୁରା କାଢ଼ି ଦେଇଛନ୍ତି। ଗଛ ପୁରା କାଢ଼ି ଦେଇଛନ୍ତି, ଗଛ କିଛି ନାହିଁ, ଗୋଟେ ଗଛର କିଛି ନାହିଁ। ଏଠି ଗୋଟେ ଗଛ ଅଛି ବୋଲି ବି ମନେ ନଥିବ କାହାର, ବୋଧେ ପୁରା ଫାଙ୍କା ଫାଙ୍କା। ଆଉ ଚାଲିଛି ମୋର ଏପଟେ କଟାକଟି, ରୋଷେଇ କରିବି ମୁଁ, ବନ୍ଧାକୋବି ଆଳୁଦମ ବନେଇବି ଆଉ ଅଟା ବି ଚପିଦେବି। ସେ ଶୋଇଛି ନା, ନହେଲେ ରୋଷେଇ ଜମା କରିବାକୁ ଦେଉନି, ଉଠିଲା ମାନେ ଧରିକି ବି ତାକୁ ରୋଷେଇବାସ କରି ହେଉନି ଏତେ ସହଜ, ଏଥର ଶୋଇଛି ନା, ସେଇଥିପାଇଁ ଏଇ ଟାଇମ୍ରେ ହିଁ ସବୁ ରୋଷେଇବାସ ସାରିବାକୁ ପଡ଼ିବ। ସେ ଉଠିଲା ମାନେ ତାକୁ ଧରିକି ରୋଷେଇବାସ ତ କରି ହେଉନି, ଆଉ ସେଇଥିପାଇଁ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ୁଛି। ମୁଁ ଭାବୁଥିଲି ଅଟା ଫଟା ଚକଟିକି ରଖିଦେଇଥିବି, ପରେ ଆଉ ଥରେ ଏଥର ଉଠିକି ପୁଣି ଯେତେବେଳେ ଶୋଇବ ସେତେବେଳେ ଉଠିଲା କରିବି, କିନ୍ତୁ ତରକାରୀଟା ସାରିଦେବି। ଆଉ ସନ୍ଧ୍ୟା 5ଟା ହେଲାଣି, ଏବେ ଯାଇକି ସେ ଗାଧୋଉଛନ୍ତି, ସାର୍ ପଚାରି ସାଉଣ୍ଡ ଶୁଭୁଥିବ। ଆଉ ଏବେ ତ ଆମ ପୁଅ ପୁରା ଚାଲାକ୍ ହେଇଗଲାଣି, ତାକୁ ଏବେ ଖାଲି କୋଳରେ ରହିବା ଦରକାର। ଆଉ କୋଳରେ ସାଙ୍ଗେ ସାଙ୍ଗେ ଟିକେ ଓହ୍ଲେଇ ଦେବୁ, ତାହେଲେ ଖାଲି କାନ୍ଦ, ଆଉ କାନ୍ଦ ଛଡ଼ା ଆଉ କିଛି ନାହିଁ। ଖାଲି କେମିତି ମୋତେ କାଖେଇକି ରଖ, କାଖେଇକି ଧର, ଆଉ କାଖେଇକି ନା, ଶୀତ ବି ଦିନ ନା, କାଖେଇଲା ବେଳକୁ ତାକୁ ଭଲ ଲାଗୁଛି, ଗରମ ଲାଗୁଛି, ଉଷୁମ ଲାଗୁଛି, ଖାଲି ମୋତେ କାଖେଇକି ଧର। ଯଦି ଓହ୍ଲେଇ ଦେଇଛୁ ଯଦି ମାନେ କାନ୍ଧରେ ପକେଇକି ରଖିଛୁ, କାନ୍ଧରୁ ଓହ୍ଲେଇ ଦେଇକି ଟିକେ ଶୋଇଦେବୁ ବୋଲି ଭାବିବୁ, ଉଠିକି ପୁଣି 5-10 ମିନିଟ୍ ଭିତରେ ଜାଣିଦେବୁ ଏତେବେଳକୁ ସେ ତଳେ ଅଛି କାନ୍ଧରେ ନାହିଁ, ସାଙ୍ଗେ ସାଙ୍ଗେ କାନ୍ଦିଦେବ, ପୁଣି ତାକୁ କାନ୍ଧକୁ ନେଇଯିବୁ, ସାଙ୍ଗେ ସାଙ୍ଗେ ଚୁପ୍ ହେଇଯିବ। ଏତେ ଚାଲାକ୍ ହେଇଗଲାଣି, ମାନେ ଏତେ ମାନେ କୋଳ ତାକୁ ଦରକାର। ଅବଶ୍ୟ ଶୀତ ଦିନ ନା, ଶୀତ ବି ଲାଗୁଛି ଯେତେବେଳେ ତାକୁ, ଯେତେବେଳେ କୋଳରେ ଆରାମ ଲାଗୁଛି, ସେ ସେଥିପାଇଁ ଖାଲି କୋଳରେ ରହିବାକୁ ଚାହୁଁଛି। ଆଉ ଶୀତ ଦିନରେ ଯେଉଁ ଛୁଆଗୁଡ଼ାକ ଜନ୍ମ ହେଇଥାଏ ବହୁତ ପ୍ରୋବ୍ଲେମ୍, କିନ୍ତୁ ଗୋଟେ ଆଡ଼ୁ ଭଲ କ'ଣ ନା, ଏବେ ଛୋଟ ଅଛନ୍ତି, ଶୀତ ଦିନରେ ଅଳ୍ପ ଅଳ୍ପ ମାନେ କାମ କରିବାକୁ ପଡ଼ିବ, ତ ବେଶୀ ଟିକେ ବଡ଼ ହେଇଯିବେ ସେତେବେଳେ ବେଶୀ କାମ କରିବାକୁ ପଡ଼ିବ, ବେଶୀ ହଇରାଣ କରିବେ ନା, ଯେତେ ବଡ଼ ହେଇଯିବେ ସେତେ ହଇରାଣ କରିବେ। ଆଉ ଏଇନା ଶୀତ ଦିନଟା ବି ବେଶୀ କମ୍, 3 ମାସ ମାତ୍ର ଶୀତ ରହିବ, କିନ୍ତୁ ଗରମ ଦିନଟା 6-7 ମାସ ଗରମ ହେବ। ଏବେ ତ ଗରମ ଯାଇ ବି ନଥିଲା, ଏଇ ଜଷ୍ଟ ନଭେମ୍ବର ମାସ ଅଧାରୁ ହିଁ ଟିକେ ଶୀତ ପଡ଼ିଛି, ଗରମଟା ବହୁତ ପଡ଼େ ନା, ସେଥିପାଇଁ ଶୀତଟା ତ ସାଙ୍ଗେ ସାଙ୍ଗେ 2 ମାସରେ ଶୀତ ସରିଯିବ। ଏଇ ଜାନୁଆରୀ ଫେବୃଆରୀ ଆଡ଼କୁ ବୋଧେ ଗରମ ଷ୍ଟାର୍ଟ ହେଇଯିବ ପୁଣି, ଏବଂ ଶୀତଟା ଜଲ୍ଦି ସରିଯିବ, ସେତେବେଳକୁ ସେ ବଡ଼ ବି ଟିକେ ହେଇଯାଇଥିବଣି, ତାପରେ ଗରମ ଦିନ ପଳେଇ ଆସିଥିବ, ସେତେବେଳକୁ ତାକୁ ଗାଧେଇ ବି ପାରିବୁ, ପୋଛାପୋଛି ବି କରିପାରିବୁ। ଏବେ ଟିକେ ଖାଲି ନର୍ମାଲ୍ ଗରମ ପାଣି କରିକି ପୋଛିବାକୁ ପଡ଼ୁଛି, ଟିକେ ବଡ଼ ହେଇଗଲା ପରେ ତାକୁ ଗାଧେଇ ବି ଦେଇପାରିବୁ, ଯଦି ନାସନା ମାସନା ହେଲେ ବି ତାକୁ ସଫା କରିପାରିବୁ। ଏବେ କ'ଣ ତାକୁ ସଫା ବେଶୀ କରାହେଉନି, ଥଣ୍ଡା ହେବ ନା, ଖାଲି ଟିକେ ଗରମ ପାଣି କରିକି ପୋଛା ହେଉଛି, ସାବୁନ ଫାବୁନ ଲଗେଇକି ସେ ଗାଧୋଇନି। ଏବେ ଶୀତ ଦିନଟା ବି ଏମିତିରେ ବି ପ୍ରିମେଚର ଛୁଆ, ତାପରେ ଶୀତ ଦିନ ସରିଲା ବେଳକୁ ସେ ବଡ଼ ବି ହେଇଯାଇଥିବ। ଗାଧେଇକି ଆସିଲେ ତାକୁ ବି କାଟିକି ସିଝେଇବା ପାଇଁ ପ୍ରେସର୍ କୁକର୍ ବସେଇ ଦେଇଛି, ଏଠି ଅଦା ରସୁଣ ଆଉ ଟମାଟର ପେଷ୍ଟ ସରି ଗ୍ରାଇଣ୍ଡିଂ କରିଦେଇଛି, ଆମେ ବସେଇ ଦିଏ ସିଝି ଯାଉ। ଏପଟେ ବନ୍ଧାକୋବି ଯେଉଁ ସିଝେଇଥିଲି ସିଝି ଯାଇଛି, ଆଉ ପିଆଜ ଫିଆଜ ଲଙ୍କା ବସ୍ ଗୋଟେ ପକାଉଛି, ରାଗ ବେଶୀ ଖାଇବା କଥା ନୁହଁ ଅଲିକା, ମାନେ ଆପଣମାନେ ଚାହିଁଲେ ବେଶୀ ବି ପକେଇ ପାରିବେ। ମସଲା ରେଡ଼ି ହେଇଛି, କଡ଼ା ବସିଛି, ଆରେ ତେଲ ଡବା ଆଗ ଭୁଲି ଯାଇଛି, ତେଲ ବି ସରିଗଲାଣି, ତେଲ ବି ଆସିବ, ଆଉ ଜଲ୍ଦି ଜଲ୍ଦି ସାରିଦିଏ, ସେ ଶୋଇଛି ସେଇଥିପାଇଁକା। କ'ଣ କରୁଛ? ଜଗିକି ବସିଛନ୍ତି ପୁଅକୁ, କାଳେ ଉଠି ପଡ଼ିବ, ଚମକୁଛି ତ, ଆଉ ସେଇଥିପାଇଁ ମୁଁ ଏକଥା 7ଟା ବାଜିଛି, ବାଜିନି ବାଜିବ, ଜଲ୍ଦି ଜଲ୍ଦିରେ ସବୁ ରୋଷେଇ ସାରିଦେଉଛି, ନହେଲେ ରୋଷେଇ କରେଇଦେବନି, ରଖିଦେଇ ରୋଷେଇଟା ସାରିଦେଇକି ଥୋଇଦେଲେ ଯିବ ନା। ଥଣ୍ଡା ଦିନ ପୁରା ଥଣ୍ଡା, ଜମା ଛାଡ଼ୁନି, ଆଉ ରୋଷେଇ ବି ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି, କାରଣ ଆମର ଏବେ ପ୍ରୋବ୍ଲେମ୍ ସକାଳ ଖାଇବାଟା ଆମେ ବିଲକୁଲ ବି ଖାଇପାରୁନୁ, ମାନେ ସକାଳ ଆମେ ଯେତେବେଳେ ଉଠୁଛୁ ସିଏ ବି ସେତେବେଳେ ଉଠି ପଡ଼ୁଛି, ଆଉ ଶୋଉନି, ବହୁତ କଷ୍ଟରେ ମାନେ ରୋଷେଇ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ମୁଁ କ'ଣ କରୁଛି ନା, ସେ ଯେତେବେଳେ ଶୋଉଛି ମୁଁ ସେତେବେଳେ ରୋଷେଇ କାମଟା ସାରିଦେବ, ହେଉଛି ରୋଷେଇ ବାସ ଯାହା କାମ ହେଉଛି ସାରିଦେଉଛି, ତା'ପରେ ପଛେ ଯାହା ଅଲଗା କାମ କରିବା କଥା କରିବି, କି ନହେଲେ ଟିକେ ରେଷ୍ଟ ନେବି, କି ଶୋଇବି, ସେ ଯେତେବେଳେ ଶୋଉଛି ସେତିକି ବେଳେ ହିଁ ମୋତେ କାମ କରେ, ସେ ଟାଇମ୍ଟା ଯେତେବେଳେ ବି, ତ ସନ୍ଧ୍ୟା 4ଟାରେ ଯଦି ଶୋଇଲା ମୋତେ 4ଟାରେ ବି ରୋଷେଇ କରିବାକୁ ପଡ଼ୁଛି, ସନ୍ଧ୍ୟା ଯଦି ସକାଳ 5ଟାରୁ ବି ମୁଁ ରୋଷେଇ କରିକିନା ରଖିଦେଉଛି, କାରଣ ଯଦି ସେ 5ଟା 6ଟା ଭିତରେ ଶୋଇବ ଘଣ୍ଟାଟେ, ସେ ଘଣ୍ଟାଟେ ଭିତରେ ସବୁ ରୋଷେଇ, ସେ କାନ୍ଦିଲାଣି ନା କ'ଣ, ପାଟି ଶୁଭିଲାଣି। ପିଆଜ ଲଙ୍କା ତେଜପତ୍ର
सबु जीरा सीरा पकई भजा चलती कढ़ारत अवस्था नहीं मुझे मजिकी पूरा छाड़ दे मजला बेल को चलती आम तरकारी बंधाकोबी सीझे रखी थी मसलाटा कषिकी छाड़ी रुटी करी बोले सब आनी कर दे सारे जल्दी जल्दी सब कम सारे शोच उठी पड़े आुटी बेलुची सी भी आसीगले मेड कौन भूल कर सरलानी खाली रुटी हाँ रखी देखे सूजी के उपमा कि सूजी हलुआ खोल कर समस्त तरकारी भी एपटे सरीगला सुखा सुखा कर मिट्टी सहित खाइबे तो सुख झोल बेस दरकारी झोल मिले चल बंद करदे रुटी कर आउ सांग माने काली गोटे ब्लॉग अपलोड करथुला आमे उपसीता जहा भी प्रोडक्ट सब मगेथिले सेई चैनल ले शेयर करथिले बट सेति किछि कारण पई भी से जो प्रोडक्ट रो लिंक गुडा मु शेयर टैग हे परनथला तो आज रो वीडियो रे आपण मान चेक करथु मु सब प्रोडक्ट रो लिंक गुडा टैग कर देछि आपण माने एउठु ही से प्रोडक्ट गुडा मगेथिन काहेने से वीडियो रे बहुत सारा कमेंट आसले कि भाई लिंक देलेनी काहेने किछि प्रॉब्लम नै देहि परनथला नै कि तो ए वीडियो रे टैग कर देछि आपण माने एउठु टैग कर क्लिक करि हे जहाँ भी आपड़ोटा के देखी दिखाँ जहाँ भी आप जो जिन पसंद आप छुआ पसंद मैं जहाँ भी जरूर अच्छी आपने मगे दिखते यूजफुल जिन बहुत ही भल हम ना कौन आ बर्तमान देखते चल सीता कौन ब्लग कर चल रुटी हम बोधे ना आउ स्क्रीन टाइट टंगे कहीं जो सामना ना झरका सेपटा पूरा फांका हो जाए और सेपट घर जी भी छिड़ा हुआ आमको देखिपर आम भी रात देखी पार बाहर को बाहर वाला आमको देखी पार देखा कौन गोटे करवा स्क्रीन टा अच्छे रोसा तो पूरा फ्रंट हो जा सुखला काश प्रबल हो बर्तमान हम रुटी हाउ रुटी पुटी कर दि खाई दियो रे आ जल्दी सोई पड़ो कहीं ना लेट रे सोई तो लेट रे को सोई दो पा जल्दी को सोई दो हमे तो खाई ला को से उठी पड़ियो कांदी बा हां उठी पड़ियो बट काली को पूरा हैरान कर बे पूरा हैरान मु केमति को सोई से सोई जा को पूरा हैरान 3टा 4टा राति पजंत माने आगे तो गोटे 2टा राति जाए सोई देलानी से तापर 3टा 4टा जाए सोईले 2 घंटा सोईले तापर 4टा कि 4:30 रु से एमिति उठि कांदला जे कांदला जे आ सखाळ पजे माने काल रात रे मिनिमम 2 रु 2.5 घंटा सोई छिना बेसी सोई नाती तापर सखाळ से सोईले सखाळ मु छुक धैली से तांगा टिके रेस्ट कले सेई चक्कर रे सेई कर पनथले लेट हे गला काव काव लेट तो रुटी हो कोन आ करियो ना ई त जीवो ना ओ छोटे छुआ को संभालिया बहुत ही कष्ट टाइम ना ना दुख पर सुख आस नुह हाँ प्रॉब्लम बेस लग थी प्रॉब्लम हम घंटा दि घंटा जिते संभाल बट अति बेस दि घंटा तीन घंटा दि घंटा छुआ हगी दबा मुति दबा माँ को डाक बापा को डाक जाना ले जाना ले मार्क डॉट कॉम।
ସମସ୍ତଙ୍କୁ ବି ସମ୍ଭାଳି ଦେବି, ବଟ୍ ଅତି ବେଶୀ ଯେପର୍ଯ୍ୟନ୍ତ ଛୁଆ ହସୁଛି ଖେଳୁଛି ଠିକ୍ ଅଛି, ଯେପର୍ଯ୍ୟନ୍ତ ଯେବେ କାନ୍ଦିଲା ଚୁପ୍ ନ ହେଲା ମାଆକୁ ଡାକ, କେହି ବି ଆଉ ବନ୍ଦ କରି ପାରିବେନି କାନ୍ଦ ତାର, ଯେ ପର୍ଯ୍ୟନ୍ତ ହସୁଛି ସମସ୍ତେ ତାକୁ କ'ଣ କାକି ବୁଲି ଖେଳୁଥିଲା। ଯାହା ହେଲେ ଗୋଟେ ମାଆକୁ ଦରକାର। ମୁଁ ବି ପ୍ରାୟ ଟାଇମ୍ରେ ଯେତେବେଳେ ଧରିଥିବି ଖେଳୁଥିବ ଠିକ୍ ଥିବ, ଯେତେବେଳେ ଖାନ୍ଦିବ ଖାନ୍ଦିବ ଚୁପ୍ କରିପାରିବି, ବେଶୀ କାନ୍ଦିବ ଏକୁଆଡ଼େ ବି ଧରିଥିବି। ସାଉଣ୍ଡ ହେଲା A few moments later. ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଗଲାଣି, କେମିତି ଲାଗୁଛି? ଫାଇନାଲ ସବୁ କିଛି ପ୍ରସ୍ତୁତି ହେଇଯାଇଛି। ଆଉ କିଛିଟା ଭାତ ଥିଲା ଯେଉଁଟାକି ମୁଁ ଖାଇଦେବି ଭାତ, କାହିଁକିନା ତାଙ୍କୁ ବହୁତ ଥଣ୍ଡା ଧରିଛି। ତାପରେ ରୁଟି ମୋତେ କାହିଁକି ଏତେ ଦେଲ, ତମେ ଆଉ ଦୁଇଟା ନିଅ, ମୁଁ ଏତେ ଖାଇବିନି। ୟାକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଖାଇବା ଭଲ ତ ଲାଗୁଛି, ଇଏ କହୁଛ କୋବିର ତରକାରୀ ଭଲ ଲାଗିବନି, ମଙ୍ଗଳା ପରେ ତ ଟେଷ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି, ସତରେ ଭଲ ଲାଗୁଛି। କାରଣ ଏ କୋବିରେ ଭଜା ବନେଇଛନ୍ତି ସବୁବେଳେ, ବନାଇଦେବି ତରକାରୀ, କୁହନ୍ତୁ ଭଲ ଲାଗିବନି, ପାଣିଚିଆ ଲାଗିବ, ତରକାରୀ ଦେଖି ଲାଗୁଛି ପାଣିଚିଆ ଲାଗୁଥିବ ବୋଲି। ତରକାରୀ ଭଲ ଲାଗେନି ତ ସେତେ, ଖାଇବ ନା ଆଉ ମାଛ ପୁଣି ତରକାରୀ ଖାଅ, ଆମ୍ବୁଲ ପକେଇକି ମଟନ ତରକାରୀ ଖାଅ ପୁଣି, ନା ମଟନ କଷା ହଉ। ବାବୁ ଆମର ଶୋଇଛନ୍ତି, କେତେବେଳେ ଉଠି ପଡ଼ି ତା ଠିକ ନାହିଁ, ଚାଲ ଫଟାଫଟ ଫଟାଫଟ ଖାଇନେବା। ଶୋଇଲାଣି, ମୁଁ ଆରମ୍ଭ କରିବା।